ଯୁକ୍ତ ଦୁଇରେ ଶୂନ୍ୟ ରେଜଲ୍ଟ କରିଥିବା ଉଚ୍ଚ ମାଧ୍ୟମିକ ସ୍କୁଲକୁ ନୋଟିସ୍। 15 ସ୍କୁଲକୁ ନୋଟିସ୍ କଲା ମାଧ୍ୟମିକ ଶିକ୍ଷା ପରିଷଦ। ସମ୍ପୃକ୍ତ ସ୍କୁଲଗୁଡ଼ିକର ଜଣେ ବି ଯୁକ୍ତ ଦୁଇ ବିଜ୍ଞାନରେ କୃତକାର୍ଯ୍ୟ ହୋଇନାହାନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ ପ୍ରଦର୍ଶନ ଖରାପ କରିଥିବା ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଶୂନ୍ୟ ରେଜଲ୍ଟ କରିଥିବା ସ୍କୁଲରେ ଚଳିତ ବର୍ଷ କାହିଁକି ନାମଲେଖା ରଦ୍ଦ କରାନଯିବ ତାର କାରଣ ଦର୍ଶାଇବା ପାଇଁ କୁହାଯାଇଛି। 7 ଦିନ ଭିତରେ ଉତ୍ତର ରଖିବାକୁ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ହାୟର ସେକେଣ୍ଡାରୀ ତରଫରୁ ସେମାନଙ୍କୁ ସୋକୋଜ ମଗା ହେଇଛି, କାହିଁକି ତାଙ୍କର ବିଜ୍ଞାନ ଯେଉଁ ଅଛି, ଯେଉଁ କଲେଜରେ କେବଳ ବିଜ୍ଞାନ କଲେଜ ଅଛି, ସେ କଲେଜ ଗୁଡ଼ିକ କାହିଁକି ଆଫିଲିଏସନ୍ ଉତ୍ତୀର୍ଣ୍ଣ ହେବ, ଏବଂ ଯେଉଁ ଯେଉଁ କଲେଜରେ ବିଜ୍ଞାନ ସହିତ ଅନ୍ୟାନ୍ୟ କୋର୍ସ ମଧ୍ୟ ଅଛି ସେଥିରେ ବିଜ୍ଞାନଟା କାହିଁକି ଉତ୍ତୀର୍ଣ୍ଣ ହେବ, ସେହି ଅନୁସାରେ କାରଣ ପ୍ରସାରଣ ନୋଟିସ୍ ଦିଆ ହେଇଛି। 21 ତାରିଖରୁ ଯେଉଁ ଫର୍ମ ଅନଲାଇନ୍ରେ ପଢ଼ିବା ପାଇଁ ଯେଉଁ ଅଛି ସେଗୁଡ଼ିକ ମଧ୍ୟ ବନ୍ଦ କରାହେଇଛି। ଯଦି ତାଙ୍କର କାରଣ ଦର୍ଶାଅ ଯଦି ସନ୍ତୋଷଜନକ ନ ହେବ ତାହେଲେ ତାଙ୍କର ମଧ୍ୟ ସେ କଲେଜରେ ଆଡମିସନ୍ ପ୍ରକ୍ରିୟାକୁ ବନ୍ଦ କରିଦିଆଯିବ। 15 ଉଚ୍ଚ ମାଧ୍ୟମିକ ସ୍କୁଲରେ 21 ତାରିଖର ଯେଉଁ ଅନଲାଇନ୍ ଫର୍ମ ପଢ଼ିବା ପାଇଁ ରହିଛି ସେଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ଯଦି କଲେଜଗୁଡ଼ିକ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଉପରେ ସନ୍ତୋଷଜନକ ଉତ୍ତର ନ ମିଳିବ ତେବେ ସେଗୁଡ଼ିକରେ ଆଡମିସନ୍ ବନ୍ଦ କରିଦିଆଯିବ। ଗତବର୍ଷ ଯେଉଁ 9 କଲେଜର 0 ରେଜଲ୍ଟ ହୋଇଥିଲା ସେଗୁଡ଼ିକ ଚଳିତ ବର୍ଷ ଯଦି ରିପିଟ୍ ହୋଇଥିବ ତେବେ ସେମାନଙ୍କର ଆଫିଲିଏସନ୍ କାଟି ଦିଆଯିବ ବୋଲି ଜଣାପଡ଼ିଛି। ଏଥର ଯୁକ୍ତ ଦୁଇ ବିଜ୍ଞାନରେ ରାଜ୍ୟରେ 70.21% ପାସ୍ ହାର ରହିଛି। ଏଥର ମୋଟ 68,374 ଜଣ ପିଲା ପାସ୍ କରିଛନ୍ତି। ଚଳିତ ବର୍ଷ 20 କଲେଜରେ 100% ପାସ୍ ହାର ରହିଥିବା ବେଳେ 15 କଲେଜରେ ପାସ୍ ହାର 0 ରହିଛି। ବ୍ୟୁରୋ ରିପୋର୍ଟ, ଦର୍ଗଶ୍ରୋଟିଙ୍ଗ।